ମାନେ ଚାଷ ଅଛି ଯାହାର, ଦୁଃଖ ଅଛି ଭାଗ୍ୟରେ ତାର ବେଶୀ। ଚାଷରେ ବେଶୀ ଲାଭ ନୁହେଁ, କିନ୍ତୁ ଚାଷ କରିବାକୁ ବାଧ୍ୟ। ଇଏ ହେଉଛି ପୋଟଳ, ଇଏ ହେଉଛି ବିନା ସାର ଖତ ଫତ ସବୁ ଆମେ ଏପ୍ରିଲ ମାସରେ ଦେଇକି ରେଡ଼ି କରୁଛୁ। ବର୍ଷା ଦିନ ହେଲେ ଗଛ ଦେଖି ସାଇଜ ବାହାରିଲେ ଆମେ ଚାଷୀ ବି ଟିକେ 2 ପଇସା ପାଇବ, ବେପାରୀ ବି 2 ପଇସା ପାଇବ। ଯାଇକି ଫଳରେ ଏତିକ ଭଲ ହେଇଛି। କାଙ୍କଡ଼ର ଗୋଟେ ଭଲ ଗୁଣ ହେଲା, କାଙ୍କଡ଼ ଖାଇଲେ ପେଟ ରୋଗ କମିଥାଏ ବୋଲି। ମାର୍କେଟରେ ଦେଖିବେ ପୋଟଳ କିଲୋ ବର୍ତ୍ତମାନ 80 ଅଛି। ଏଇ ଏଇ ଜୁଲାଇ ମାସ, ଅଗଷ୍ଟ ମାସରେ ରେଟ୍ ସବୁ ପନିପରିବାର ହୁଏ। କଥାରେ ଅଛି, ଚାଷ ଜମି ଯାହାର କେଡ଼େ ସୁଖ ତାର। ତ ମୋ ପାଖରେ ଏମିତିଆ ଗୋଟେ ଚାଷୀ ଆସିକି ପହଞ୍ଚନ୍ତି, ଯିଏକି ସଫଳ ଚାଷୀ ସହିତ ସେ ଜଣେ ହେଉଛନ୍ତି ରାଜମିସ୍ତ୍ରୀ। ଆପଣଙ୍କ ନାଁ? ମୋ ନାଁ ଅଚ୍ୟୁତ ଦଳେଇ, ଘର ଓଡ଼ିସିଙ୍ଗା, ନରସିଂହପୁର ବ୍ଲକ। ତ ଗାଁ ହେଉଛି ନଦୀକୂଳିଆ ଗାଁ। ଆମେ ଖରା ଦିନରୁ ପୋଟଳ ଜାଗାରେ ଆମେ ପୋଟଳ ଚାଷ କରିଛୁ। ଆମର ନେଟ୍ ଚାଷ, ଇଏ ରଞ୍ଜା ସିଷ୍ଟମ୍ ନାହିଁ, ନେଟ୍ ଲାଭବାନ କରେ। ଆମେ ପ୍ରାୟ ଏ ବର୍ଷା ସିଜିନରେ ଆମର ପୋଟଳ ଅଧିକ ବାହାରିଥାଏ। ଦିନରେ ଆମେ 1.5 କୁଇଣ୍ଟାଲ ପୋଟଳ ତୋଳୁ ପାଳି। ମାର୍କେଟରେ ଦେଖିବେ ପୋଟଳ କିଲୋ ବର୍ତ୍ତମାନ 80 ଅଛି। ଏଇ ଏଇ ଜୁଲାଇ ମାସ, ଅଗଷ୍ଟ ମାସରେ ରେଟ୍ ସବୁ ପନିପରିବାର ହୁଏ। ପୋଟଳ ଫୋଟଳ ଚାଷ ତାର ଠିକ୍ ମୂଲ୍ୟ ପାଉଛନ୍ତି ନା ପାଉନାହାନ୍ତି? ମୂଲ୍ୟ ତ କହିଲେ, ଚାଷ ଅଛି ଯାହାର, ଦୁଃଖ ଅଛି ତାହାର। ଯେ ମୁଁ ଚାଷ ବିଲ ଅନୁସାରେ ଚାଷ କିଛି ନୁହେଁ। ଖରା ଦିନେ ରେଟ୍ ଟାଇମ୍ରେ ଟିକେ ଆମେ ଲାଭବାନ ହଉ, ବର୍ଷା ସିଜିନରେ ରେଟ୍ ଖସିଯାଏ। ତ ନରସିଂହପୁର ବ୍ଲକରେ ମନ୍ଦାଣିଆ ହଉ, ସାନଗାଁ ହଉ, ଓଡ଼ିସିଙ୍ଗା ହଉ, ଏଇ ଜାଗାରେ ବେଶୀ ପୋଟଳ ଉତ୍ପାଦନ ହୁଏ। ପାଣି ଜଳସେଚନ ଆମର ଲାଗିଛି। ଆମର ଏପ୍ରିଲ ମାସରୁ ମାର୍ଚ୍ଚ ମାସରୁ ଆମେ ସବୁ ପୋଟଳ ଚାରା ସବୁ ଲଗେଇ ଦେଉଛୁ। କ'ଣ କ'ଣ? ଇଏ ପୋଟଳ ଲାଗିଛି, ଏ ଝୁଡ଼ଙ୍ଗ ଲାଗିଛି। ଝୁଡ଼ଙ୍ଗ। କାଙ୍କଡ଼ର ଗୋଟେ ଭଲ ଗୁଣ ହେଲା, କାଙ୍କଡ଼ ଖାଇଲେ ପେଟ ରୋଗ କମିଥାଏ ବୋଲି ଡକ୍ଟରମାନେ କହନ୍ତି। ମାନେ ଚାଷ ଅଛି ଯାହାର, ଦୁଃଖ ଅଛି ଭାଗ୍ୟରେ ତାର ବେଶୀ। ଚାଷରେ ବେଶୀ ଲାଭ ନୁହେଁ, କିନ୍ତୁ ଚାଷ କରିବାକୁ ବାଧ୍ୟ। ସକାଳୁ କାମ କରି ଯାଏ, ମିସ୍ତ୍ରୀ କାମ ନିହାତି ଯିବାକୁ ପଡ଼ିବ, କାମ ଘର ଗୋଟେ। ଆଉ ପୋଟଳ ବିଲରେ ସବୁ ଭାଇ ଲାଗେ, ସେ ପୁତୁରା ଲାଗେ, ଏମିତି ସବୁ ଲାଗୁଛନ୍ତି ବିଲରେ, ଚାଲିଛି ଆମେ। ଆଉ ଇଏ ହେଉଛି ପୋଟଳ, ଇଏ ହେଉଛି ବିନା ସାର ଖତ ଫତ ସବୁ ଆମେ ଏପ୍ରିଲ ମାସରେ ଦେଇକି ରେଡ଼ି କରୁଛୁ। ବର୍ଷା ଦିନ ହେଲେ ଗଛ ଦେଖନ୍ତୁ, ଗଛ କେମିତି କଳା କିସମିସ ଦେଖାଯାଉଛି। ପୋଟଳ ସବୁ ଏଇ ସାଇଜ୍ର ମାନେ ବାହାରୁଛି। ପୋଟଳ ଏଇ ସାଇଜ୍ ବାହାରିଲେ ଆମେ ଚାଷୀ ବି ଟିକେ 2 ପଇସା ପାଇବ, ବେପାରୀ ବି 2 ପଇସା ପାଇବ। ଯାଇକି ଫଳରେ ଏତିକ ଭଲ ହେଇଛି। ସରକାରଙ୍କ ତରଫରୁ କିଛି ନାହିଁ, ଏଠି ସୁବିଧା ନାହିଁ। ନଦୀ ବନ୍ୟା ଦେଖନ୍ତୁ, ନଦୀ ବି ପାଖରେ ଅଛି। ବଢ଼ି ଟାଇମ୍ରେ ବର୍ତ୍ତମାନ ତ ବଢ଼ି ଅଛି, ବର୍ତ୍ତମାନ 10 ଗେଟ୍ ଦେଇ ନଦୀ ବି ଜଳ ପ୍ରବାହିତ ହେଉଛି। ଯଦି 30 ଗେଟ୍ ଖୋଲିଲେ ପୋଟଳ ଆମର ନଷ୍ଟ ହେଇଯିବ ବୋଇଲେ ସରକାର ପଇସା ଗୁହାରି ଶୁଣିବେନି। ପୋଟଳ ସିଆଡ଼େ ସେ ପୁରେଇ ଦେବେ, ଖାଇଗଲେ, ନେଇଗଲେ, ଇଆଡ଼େ ଚାଷୀ ସେତେବେଳେ ସିଏ ହତାଶ ହେବ। ଲାଷ୍ଟରେ ସେ ଲଙ୍ଗଳରେ ହଉ କି ସେ ଗଛରେ ହଉ ରସି ଦେଇକି ଆତ୍ମହତ୍ୟା କରିବାକୁ ବାଧ୍ୟ। ଇଏ ଥିଲା ଗୋଟେ ଚାଷୀର ଦୁଃଖ। ଆପଣମାନେ ଜାଣିଥିବେ ତ, ଚାଷ କରିବାଟା ବଡ଼ କଥା ନୁହଁ, ତାକୁ ଗଛର ଯତ୍ନ ନେବା, ତାର ଖାଦ୍ୟ ଦେବା, ଠିକରେ ପାଣି ଦେବା, ଏଇଟା କରିଥିଲେ ମଧ୍ୟ ଏତିକି ଆପଣ ସୁଯୋଗର ଲାଭ ଉଠେଇ ପାରିବେ। ଭିଡ଼ିଓଟା ଭଲ ଲାଗିଲା ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ ଚାଷୀଟେ ମାନେ କେତେ କଷ୍ଟ କରିକି ଇନକମ୍ କରେ, କିନ୍ତୁ ତାର ଠିକ୍ର ମୂଲ୍ୟ ସେ ପାଏ ନାହିଁ। ତ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।